ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ରାଇଟର ପ୍ରକାଶ। ଆଜି ମୋର ଡେ 1 ମିନି ବ୍ଲଗ୍। ମୁଁ ଏବେ ଆମର ମ୍ୟାଗି ବନେଇବାର ଥିଲା ପ୍ରୋଗ୍ରାମ। ମୋ ସାଙ୍ଗ ଛୁଆ ମିଶିକିରି ଆମେ ଆଜି ଗୋଟେ ପାର୍ଟି କରୁଛୁ, ମ୍ୟାଗି ପାର୍ଟି। ଦେଖିପାରୁଥିବେ କେମିତି ମୁଁ କାଟୁଛି ଟମାଟୋ। ଏବେ କାଟିଦେନି ଚେକା ଚେକା କରି। ଦେଖନ୍ତୁ ଟମାଟୋ ପିସ୍ ମୁଁ କାଟୁଛି। ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଭାଇ, ଭିଡ଼ିଓ ବହୁତ ମାନେ ଟିକେ ସ୍ପିଡ଼ କରିଦେଇଛି ଭିଡ଼ିଓ। ଆଉ ଏଇଟା ମୋର ମାନେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି ବୋଲି ଜାଣିପାରିନି କେମିତି ସବୁ। ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବ, ସେୟାର କରିବ। ଆଉ ଦେଖନ୍ତୁ କେମିତି ମୁଁ ମ୍ୟାଗି ବନାଉଛି। ଆଉ ମ୍ୟାଗି ସାଙ୍ଗରେ ମୁଁ ବି ମୋ ସାଙ୍ଗ ଛୁଆ ଅଛନ୍ତି, ଆମେ ମିଶି ମ୍ୟାଗି ବନାଉଛନ୍ତି। ଆଜି ନା କାହିଁକି ପାଗ ଭଲ ଥିଲା, ସେଥିପାଇଁ ମ୍ୟାଗି ଟିକେ ବନେଇ। ପିଆଜ କାଟୁ ପଚା ପିଆଜ ବାହାରିଲା ତ ଫିଙ୍ଗିଦେନି। ଏବେ ଟମାଟୋ ତ ଏବେ କାଟି ସରିଲା। ଏବେ ଚାହୁଁଛୁ ମ୍ୟାଗି ବନେଇବା, ଦେଖିବା ଏବେ ମ୍ୟାଗି କେତେ ଦେଖାହେବ। ଏବେ ଗ୍ୟାସ୍ ଚାଲୁ କରିଦେନି। ଦେଖନ୍ତୁ ଗ୍ୟାସ୍ ବି ଚାଲିଗଲା। ଏବେ କଡ଼େଇ ବସାଇଦେନି ଗ୍ୟାସ୍ରେ, ଆଉ ପାଣି ଦେଇକି ମ୍ୟାଗି ଛାଡ଼ି ଦେଇଛି। ଦେଖନ୍ତୁ ମ୍ୟାଗି ଏବେ ସିଝି ଆସିଲାନି। ଏବେ ମ୍ୟାଗି ଏବେ ଛାଙ୍କିଦେବା। ତାପରେ ମ୍ୟାଗି ଛାଙ୍କି ସାରିଲା ପରେ ଦେଖନ୍ତୁ ଏବେ ମ୍ୟାଗି ସିଝିଯାଇଛି ତ ଏବେ ଛାଙ୍କିବା। ଏବେ ତେଲ କଡ଼େଇରେ ପିଆଜ ପକାଇଦେନି। ପିଆଜ ଟିକେ ଭାଜିଦେବା। ଭାଜି ସାରିଲା ପରେ ଅଣ୍ଡା ଛାଡ଼ିଦେବା। ଅଣ୍ଡା ଏବେ ହେଇଗଲାଣି ଟିକେ ପିଆଜ ଦେଖନ୍ତୁ। ଅଣ୍ଡା ମୁଁ ଏବେ ଅଣ୍ଡା ଛାଡ଼ିବି ବୋଲି ଭାବିଛି। ଏବେ ଅଣ୍ଡା ଛାଡ଼ିଦେବା। ତାପରେ ଅଣ୍ଡା ହେଇସାରିଲେ ତାପରେ ଦେଖି ପିଆଜ ଛାଡ଼ିବା। ମୋତେ ଭାଇ ଏମିତି ମ୍ୟାଗି ବନା ଆସୁଛି, ତୁମେ ଯଦି କେମିତି ମ୍ୟାଗି ବନା ଆସୁଛି ମୋତେ କମେଣ୍ଟରେ କହିବେ ଭାଇ। ଜଲ୍ଦି କମେଣ୍ଟରେ ମୋତେ ମେସେଜ୍ କରିବି କେମିତି ମ୍ୟାଗି ବନାନ୍ତି। ଦେଖନ୍ତୁ ଏବେ ହେଇଗଲାଣି। ଆଉ ଏବେ ଅଣ୍ଡା ସିଝି ଆସିଲାଣି। ଦେଖନ୍ତୁ ଅଣ୍ଡା ସିଝି ଆସିଲା ପରେ ମୋତେ ତ ଏମିତି ମ୍ୟାଗି ବନା ଆସେ। ଅଣ୍ଡା ଏବେ ଭାଜି ଦେଇ ସାରିଲିଣି। ଏବେ ଟମାଟୋ ପକାଇଦେନି। ଟମାଟୋ ବି ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଦେଖନ୍ତୁ ଆଉ କିଛି ସମୟକୁ ଇଏ କରିବା। ଦେଖନ୍ତୁ ଭାଇ ଟମାଟୋ ଏବେ ଟିକେ ଟିକେ ହେଇଗଲାଣି। ଦେଖନ୍ତୁ ଏବେ ଅଣ୍ଡା ମାନେ ଟମାଟୋ ହେଇ ଆସିଲାଣି। ଏବେ ଆ ଦେହରେ ମସଲା ଏବେ ଢାଳିବା। ଏବେ ମସଲାର ମ୍ୟାଗି ମସଲା ଢାଳିଲି। ତାପରେ ମସଲା ବି ଢାଳି ସାରିଲିଣି। ଦୁଇ ପଟ ମ୍ୟାଗି ଥିଲା ଆମ ପାଖରେ, ଦୁଇ ପଟ ମ୍ୟାଗି ମସଲା ଢାଳି ଦେଇଛି। ଆଉ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରି ଭାଇ ବହୁତ ସପୋର୍ଟ କରିବି। ନୂଆ ନୂଆ ଚ୍ୟାନେଲ୍ କରୁଛି ଭାଇ। ଲଙ୍କା ମସଲା ଢାଳିଦେନି। ଏବେ ଚିଲି ସସ୍ ଥିଲା, ଚିଲି ସସ୍ ଢାଳିଦେନି। ଏବେ ଢାଳି ସାରିଲା ପରେ ତାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ବାସ୍ ଏବେ ହେଇଗଲାଣି। ମିକ୍ସ କରିଦେବା। ମିକ୍ସ କଲା ଏବେ ଟିକେ ପାଣି ଦେଇ ଦେଇଛି କାହିଁକିନା ମ୍ୟାଗି ଛାଡ଼ିଦେନି। ଏବେ ମ୍ୟାଗି ଦେଖିବା ହେଇଗଲାଣି। ଏବେ ଖାଇବା। ଦେଖନ୍ତୁ ମ୍ୟାଗି ହେଇଗଲା। ଏବେ ଦେଖନ୍ତୁ କେମିତି ମ୍ୟାଗି ଖାଉଛି ଚପଷ୍ଟିକ୍ରେ।